ପିଲାମାନେ ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ବେଲୁନର ଚିତ୍ର। ତୁମେମାନେ ସମସ୍ତେ ନିଶ୍ଚୟ ବେଲୁନ ନେଇ ଖେଳିଥିବ, ବେଲୁନକୁ ଫୁଲେଇଥିବ, ଆଉ ତାକୁ ଫଟେଇଥିବ, ଆଉ ମଧ୍ୟ କ'ଣ କରିଥିବ, ଏକାଠି ବାନ୍ଧି ଦେଇ ଆକାଶରେ ଛାଡ଼ିଥିବ। ଆଚ୍ଛା ପିଲାମାନେ, ବେଲୁନଟିକୁ ଅଧିକ ସମୟ ଖରାରେ ରଖିଦେଲେ କିମ୍ବା ତାକୁ ଅଧିକ ଫୁଲାଇଦେଲେ ସେଟା କ'ଣ ହେବ? ଠଠା ହୋଇ ଫାଟିଯିବ। ଆଜି ଆମେ ଗୋଟିଏ ଗୀତ ପଢ଼ିବା ଯାହାର ନାମ ଠ ଠା। ବବଲୁ ବବଲି ବେଲୁନକୁ ଫଟେଇ ଯେଉଁ ଶବ୍ଦ କରିଥିଲେ ଠ ଠା, ସେଇ ଶବ୍ଦରେ ଆମେ ଗୀତଟିକୁ ପଢ଼ିବା। ଠ ଠା ବବଲୁ ବବଲି ଛାଡ଼ିଲେ ଡାକ, ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା, ବେଲୁନ ବାଲା ବେଲୁନ ବାଲା, ବେଲୁନ ଦେଇ ଯା। କ'ଣ କହିଲେ? ବେଲୁନ ଦେଇ ଯା, ନାଲିଆ ନେଳି ଭଳି କି ଭଳି, କ'ଣ କ'ଣ? ନାଲିଆ ନେଳି ଭଳି କି ଭଳି ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, କ'ଣ କଲେ? ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, କ'ଣ କଲେ? ବେଲୁନ ଧରି କରିଲେ ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି, କେତୋଟି ବେଲୁନ? ଆଠଟି ବେଲୁନ ଏକାଠି ଯୋଡ଼ି, ଦେଲେ ଛାଡ଼ି ଗଲା ଆକାଶେ ଉଡ଼ି, ଦେଲେ ଛାଡ଼ି ଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋଠା। କେମିତି ଫାଟିଲା? ବେଲୁନ ଫାଟିଲା ଠୋଠା, ବବଲୁ ବବଲି ହା ହା, କ'ଣ କଲେ? ବବଲୁ ବବଲି ହା ହା। ଗୀତଟିର ନାମ ହେଉଛି ଠୋଠା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା, ବେଲୁନ ଦେଇ ଯା। ବବଲୁ ଆଉ ବବଲି କିଏ କିଏ କହିଲ? ବବଲୁ ଆଉ ବବଲି, ତାଙ୍କ ଗାଁକୁ ଦିନେ କ'ଣ ଆସିଥିଲା? ଗୋଟିଏ ବେଲୁନ ବାଲା ଆସିଥିଲା। ଦେଖିପାରୁଛ ସେ ବେଲୁନ ବାଲା କ'ଣ କଲି? ଦେଖି କି କି ରଙ୍ଗର ବେଲୁନ ଆଣିଥିଲା? ନାଲିଆ ନେଳି ଭଳିକି ଭଳି ରଙ୍ଗର ସେ ବେଲୁନ ଆଣିଥିଲା। ଆଉ ବବଲୁ ବବଲି କ'ଣ ଛାଡ଼ିଲେ ଡାକ? ବେଲୁନ ବାଲା, ଏ ବେଲୁନ ବାଲା ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ଯେଉଁ ବେଲୁନ ବାଲା ତାଙ୍କୁ ବେଲୁନ ଦେଲା, ବବଲୁ ବବଲି କ'ଣ କଲେ? ବେଲୁନକୁ ନେଇକି ଅନେକ ଖେଳ ଖେଳିଲେ। ଆଠଟି ବେଲୁନ ଏକାଠି ଯୋଡ଼ି, ଦେଲେ ଛାଡ଼ି ଗଲା ଆକାଶେ ଉଡ଼ି, କେତୋଟି ବେଲୁନ କହିଲ? ଆଠଟି ବେଲୁନ, ଗଣିବା କେତୋଟି ବେଲୁନ? ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ଆଠଟି ବେଲୁନକୁ ଏକାଠି ଯୋଡ଼ି ଦେଲେ, ଦେଖିପାରୁଛ ଏକାଠି ଯୋଡ଼ି ଦେଇଛନ୍ତି। ତାପରେ କ'ଣ କଲେ? ଦେଲେ ଛାଡ଼ି ଗଲା ଆକାଶେ ଉଡ଼ି, ଆଠଟି ବେଲୁନକୁ ଏକାଠି ଯୋଡ଼ି ଦେଇ ଛାଡ଼ିଦେଲେ ସବୁ କ'ଣ ହେଇଗଲା? ଆକାଶକୁ ଉଡ଼ି ଗଲା। ବେଲୁନ ଫାଟିଲା ଠୋଠା, ଆକାଶରେ ଖରା ବାଜି କ'ଣ ହେଇଗଲା? ବେଲୁନ ଗୁଡ଼ିକ ଫାଟିଗଲା। ବବଲୁ ବବଲି ହା ହା, ଯେତେବେଳେ ବେଲୁନ ଫାଟିଗଲା, ବବଲୁ ବବଲି କ'ଣ କଲେ? ହା ହା ହୋଇ ହସି ପକାଇଲେ।